ଖବର ଉପରେ ଜଗତସିଂହପୁରରେ କୂଳ ଲଙ୍ଘୁଛି ସମୁଦ୍ର। ଏରସମା ବ୍ଲକ ଶିଆଳିରେ ସମୁଦ୍ର ବଢ଼ାଉଛି ବିପଦ। ଶିଆଳିଠାରେ ରହିଥିବା ଭ୍ୟୁ ଟାୱାର ଏବେ ବିପଦ ସଙ୍କୁଳ ଅବସ୍ଥାରେ ରହିଛି। ଯଦି ଏହିପରି ସମୁଦ୍ର କୂଳ ଲଙ୍ଘେ ତେବେ ଅନେକ ଗାଁ ପାଣି ଆଁରେ ପଶିଯିବ। ପଦ୍ମପୁର ପଞ୍ଚାୟତର ଶିଆଳି, କଳାଦେବୀ, ଶଙ୍ଖା, ଗଡ଼ହରିଶପୁର, ଗଡ଼ ବିଶ୍ୱନପୁର, ରାମତରା ଆଦି ବହୁ ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଜଗତସିଂହପୁରରେ କୂଳ ଲଙ୍ଘୁଛି ସମୁଦ୍ର। ଏରସମା ବ୍ଲକ ଶିଆଳିରେ ସମୁଦ୍ର ବଢ଼ାଉଛି ବିପଦ। ଶିଆଳିଠାରେ ରହିଥିବା ଭ୍ୟୁ ଟାୱାର ଏବେ ବିପଦ ସଙ୍କୁଳ ଅବସ୍ଥାରେ ରହିଛି। ଯଦି ଏହିପରି ସମୁଦ୍ର କୂଳ ଲଙ୍ଘେ ତେବେ ଅନେକ ଗାଁ ପାଣି ଆଁରେ ପଶିଯିବ। ପଦ୍ମପୁର ପଞ୍ଚାୟତର ଯଦି ଆପଣ ଦେଖିବେ ଶିଆଳି କଥା କୁହନ୍ତୁ, କଳାବେଦୀ, ଶଙ୍ଖା, ଗଡ଼ହରିଶପୁର, ଗଡ଼ ବିଶ୍ୱନପୁର, ରାମତରା ଆଦି ବହୁ ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ଏହାକୁ ଏଡ଼ା ଯାଇ ନପାରେ। ମାନସ କାନୁନଙ୍କ ଜଗତସିଂହପୁର ପ୍ରତିନିଧି ଆମ ସହିତ ବିସ୍ତୃତ ଭାବେ ଆଲୋଚନା ପାଇଁ ଯୋଡ଼ିଯାଇଛନ୍ତି। ମାନସ, ଜଗତସିଂହପୁରରେ କୂଳ ଲଙ୍ଘୁଛି ସମୁଦ୍ର, ଯଦି ଆପଣ ଦେଖିବେ ଏରସମା ବ୍ଲକର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପାଣି ଆରେ ପଶିବାକୁ ଯାଉଛି, ଏବଂ ସବୁଠୁ ଦୁଃଖର ବିଷୟ ଯେ ଜଳସମ୍ପଦ ବିଭାଗ, ସ୍ଥାନୀୟ ପ୍ରଶାସନ ଏ ବିଷୟରେ ଅବଗତ ଅଛି ନା ନାହିଁ? ଦେଖନ୍ତୁ, ଏଇଟା ଜଗତସିଂହପୁର ଜିଲ୍ଲାର ଯୋଉ ଏରସମା ବ୍ଲକ ରହିଛି, ଏରସମା ବ୍ଲକର ଶିଆଳି ବେଳାଭୂମି ଅଞ୍ଚଳ ରହିଛି, ଯୋଉ ବେଳାଭୂମି ଆଜି ସମୁଦ୍ର କୂଳ ଲଙ୍ଘୁଛି, ଯାହାକୁ ନେଇକି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଭଳି ଭାବରେ ସମୁଦ୍ର ଲଘୁଛି, କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ସମୁଦ୍ର କୂଳ ଲଘୁଛି। ପ୍ରାୟ ଯୋଉ ଭ୍ୟୁ ଟାୱାର ରହିଛି ଭ୍ୟୁ ଟାୱାର ତଳୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାଟି ଗଳି ପଡ଼ିଲେ, ଯାହାକୁ ନେଇକି ସେ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଅଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି। ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ଆପଣ କୁହନ୍ତୁ ରାମତରା କୁହନ୍ତୁ, ଶିଆଳି କୁହନ୍ତୁ, ଏବଂ ତା ସହିତ ଯେଉଁ ରହିଛି ବାକବା ଶଙ୍ଖା କୁହନ୍ତୁ, ଗଡ଼ହରିଶପୁର, ଗଡ଼ ବିଶ୍ୱନପୁର, ହାରାହାରି 10ଟି ପଞ୍ଚାୟତ ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଭଳି ଭାବରେ ଯେଉଁ ସମୁଦ୍ର ଯେଉଁ ଆକାର କୂଳ ଲଙ୍ଘୁଛି, ନିଶ୍ଚିତ ଭାବରେ ଆଗକୁ ଏହିସବୁ ଗାଁ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି, ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି, ଯାହା ଆମେ ସ୍ଥାନୀୟ ଲୋକଙ୍କ ସାଙ୍ଗରେ ସକାଳେ ଆଲୋଚନା କରୁଥିଲୁ କିଭଳି ଭାବରେ ସମୁଦ୍ର କୂଳ ଲଙ୍ଘୁଛି। ମୁଁ କିଛି ସମୟ ପୂର୍ବରୁ ଭିଜୁଆଲ ମଧ୍ୟ ଦେଖୁଥିଲି ଯେଉଁଭଳି ରକମରେ ଯେଉଁ ଭ୍ୟୁ ଟାୱାର୍ସ ରହିଛି, ସେ ଭ୍ୟୁ ଟାୱାର୍ସ ମଧ୍ୟ ବର୍ତ୍ତମାନ ଉପୁଡ଼ିବାର ଅବସ୍ଥାରେ ରହିଛି। ଆଉ କିଛି ଯଦି ଏହିଭଳି ରକମର କୂଳ ଲଙ୍ଘେ, ନିଶ୍ଚିତ ଭାବରେ ଗୋଟେ ଭୟାନକ ବିପଦକୁ ସାମ୍ନା କରିବେ ସ୍ଥାନୀୟ ଅଞ୍ଚଳବାସୀ, ଏହାକୁ ନେଇକି ସମସ୍ତଙ୍କ ଭିତରେ ଭୟ ସଞ୍ଚାର ହେଇଛି। ସ୍ଥାନୀୟରୁ ବିଭିନ୍ନ ଲୋକ ଆସି ସକାଳୁ ଜମା ହୋଇଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘୁଛି, ଏବଂ ତାପରେ ଯେଉଁ ଭ୍ୟୁ ଟାୱାର୍ସ ଆଉ ପ୍ରାୟ ଗୋଟେ ଦୁଇ ଦିନ ଭିତରେ ନିଶ୍ଚିନ୍ତ ଭାବରେ ସମୁଦ୍ର ଗର୍ଭ ଲୀନ ହେବ, ଏବଂ ପାଖାପାଖି ଯେତେ ଗାଁ ରହିଛି ସମସ୍ତଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି। କିଭଳି ଭାବରେ ବିଗତ ଦିନରେ ମଧ୍ୟ ଯେତେବେଳେ ଏହିଭଳି ହେଉଥିଲା, ଜଳସମ୍ପଦ ବିଭାଗ ରହିଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ଅବଗତ କରାଯାଇଛି, ଯଦି ତାହାକୁ ପଥର ପ୍ୟାକିଂ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ଯଦି ସେ ବ୍ୟବସ୍ଥା ହୋଇଥାନ୍ତା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବୃହତ ବିପଦ ରକ୍ଷା ପାଇପାରିଥାନ୍ତେ। ଏହାକୁ ନେଇକି ସମସ୍ତଙ୍କ ଭିତରେ ଯେଉଁ ଭୟ ରହିଛି, ସେ ଭୟରୁ ମଧ୍ୟ ଗୋଟେ ବଡ଼ ବିପଦରୁ ଏଡ଼େଇ ହେଇପାରନ୍ତା ନିବେଦିତା। ମାନସ, ଗୋଟେ କଥା, ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ଯେଉଁ ଭ୍ୟୁ ଟାୱାର ରହିଛି ଆଉ ମାତ୍ର କିଛି ମିଟର କଥା କୁହାଯାଇପାରିବ, କିଛି ମିଟର ଦୂରରେ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘୁଛି। ଚିତ୍ର ମଧ୍ୟ ଆମେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଯେଉଁ ବ୍ୟାରିକେଡ୍ କରାଯାଇଛି ତାକୁ ମଧ୍ୟ ଅତିକ୍ରମ କରିସାରିଲାଣି। ତେବେ ମାନସ, ସଲ୍ୟୁସନ୍ କ'ଣ ଆର, ମାନେ ଯେମିତି ଆପଣ କହୁଥିଲେ ଯଦି ବସ୍ତା ପଥର ପ୍ୟାକିଂ କରାଯାଇଥାନ୍ତା ହୁଏତ ଇଏ ବିପଦକୁ ଏଡ଼ାଯାଇପାରନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ସଲ୍ୟୁସନ୍ କ'ଣ ଆର? ଦେଖନ୍ତୁ, ଜିଲ୍ଲା ପ୍ରଶାସନକୁ ଏବେ ତ ଅବଗତ କରେ, ଜଳସମ୍ପଦ ବିଭାଗକୁ ସ୍ଥାନୀୟ ଲୋକ ଅବଗତ କରାଇଛନ୍ତି କି ଯେଉଁ ପ୍ରଶାସନ ତରଫରୁ ଯଦି ଏହା ପୂର୍ବରୁ ଯଦି କିଛି ପଥର ପ୍ୟାକିଂ କିଛି ପାଠ ପର୍ଯ୍ୟନ୍ତ କରାଯାଇପାରିଥାନ୍ତା, ହୁଏତ ଏ ଭ୍ୟୁ ଟାୱାର୍ସ ରକ୍ଷା ପାଇପାରିଥାନ୍ତା, କି ସ୍ଥାନୀୟ ଅଞ୍ଚଳ ଯେଉଁ ରହିଛି ପାଖ ଗାଁ ମଧ୍ୟ ଆଗକୁ ଭବିଷ୍ୟତ ଯେଉଁ ବିପଦ ମୂଳରୁ ରକ୍ଷା ପାଇ, ଆମ ପାଖରେ ବହୁତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କିଭଳି ଭାବରେ ଆଗରୁ ଏ ବାବଦରେ ଯେତେବେଳେ ବାରମ୍ବାର ସେମାନେ ପ୍ରଶାସନକୁ ଅବଗତ କରାଇଥିଲେ, ଜଳସମ୍ପଦ ବିଭାଗକୁ ଅବଗତ କରାଇଥିଲେ, ପରେ ମଧ୍ୟ ଏଥିରୁ କିଛି କାର୍ଯ୍ୟକ୍ରମ ହୋଇପାରିନାହିଁ, ଯାହାକୁ ନେଇକି ସମସ୍ତଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି। କିଭଳି ଭାବରେ ଏହାକୁ ରକ୍ଷା କରାଯାଇପାରିବ ଏବଂ ସ୍ଥାନୀୟ ଜନସାଧାରଣ ସୁରକ୍ଷିତ ରହିପାରିବେ, ସେଥିପାଇଁ ପ୍ରଶାସନ ପ୍ରତି ତତ୍ପରତା ପ୍ରକାଶ ପାଇବା ଦରକାର। ଏବଂ ଏ ପର୍ଯ୍ୟନ୍ତ ଯେତେବେଳେ କିଛି ଦୁଇ ଦିନ ହେବ ଏଭଳି ହେଉଛି, ଜଳସମ୍ପଦ ବିଭାଗର କୌଣସି ଯନ୍ତ୍ରୀ ହୁଅନ୍ତୁ କି ସ୍ଥାନୀୟ ଯେଉଁ ରହିଛନ୍ତି ମନ୍ତ୍ରୀ ରହିଛି, ତାଙ୍କର ବିଭାଗୀୟ କର୍ମକର୍ତ୍ତା, ଏପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳକୁ କେହି ଆସିନାହାନ୍ତି, ଯାହା ଲୋକମାନେ ଆମକୁ କହୁଥିଲେ। ଏହିଭଳି ଯଦି କୂଳ ଲଙ୍ଘେ ସମୁଦ୍ର, ନିଶ୍ଚିନ୍ତ ଭାବରେ ଆଖପାଖ ଅଞ୍ଚଳ ଯେଉଁ 10ଟି ପଞ୍ଚାୟତର ଲୋକମାନେ କାଲି ନିଶ୍ଚିନ୍ତ ଭାବରେ ବିପଦ ଅବସ୍ଥାକୁ ଫେରିବେ, ଏବଂ ସେ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଲେ ସେମାନେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଗାଁ ଗୁଡ଼ାକ ସମୁଦ୍ର ଗର୍ଭରେ ଲୀନ ହେବ, ଏଥିରେ ସନ୍ଦେହ ନାହିଁ, ସନ୍ଦେହ ନାହିଁ। ମାନସ, ଗାଁ ଗୁଡ଼ିକ ସମୁଦ୍ର ଗର୍ଭକୁ ଚାଲିଯିବ, ଆଉ ଆପଣ ଯେଉଁ ସବୁ ନାଁ ମଧ୍ୟ କହୁଥିଲେ ଯେ ପ୍ରକୃତରେ ଅଞ୍ଚଳ
ଗ୍ରାମବାସୀ ଭୟଭୀତ ହେବା ମଧ୍ୟ ସ୍ୱାଭାବିକ, ତେଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ। କ'ଣ ସଲ୍ୟୁସନ୍ ବାହାର କରାଯାଇ ପାରିବ ତା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ କାନୁନଙ୍କୁ, ଜଗତସିଂହପୁର ରିପୋର୍ଟର ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ।